ନମସ୍କାର। ଆମେ ଡେ ଟୁ ଡେ ଲାଇଫ୍ରେ ମେଡ଼ିସିନ୍ ତ ସମସ୍ତେ ୟୁଜ୍ କରୁଛୁ, କିନ୍ତୁ ମେଡ଼ିସିନ୍ ବି କିଛି ତା ନିଜ ଦେହରେ କିଛି କଥା ଲେଖା ହେଇଥାଏ। ସେ ବି କିଛି କଥା କୁହେ, ଆମେ ମେଡ଼ିସିନ୍କୁ କେମିତି ୟୁଜ୍ କରିବୁ, କ'ଣ କରିବୁ, ଏବଂ ସେଇଭଳିଆ ୟୁଜ୍ ନ କଲେ ଆମ ଶରୀର ଖରାପ ହେଇଯାଇଥାଏ ସେଇ ମେଡ଼ିସିନ୍କୁ ବ୍ୟବହାର କରିବା ଫଳରେ। ଆମ ଓଡ଼ିଶାର ଗାଁ ଗହଳିରେ ସମସ୍ତେ ମେଡ଼ିସିନ୍ ବିଷୟରେ ଜାଣିନଥାନ୍ତି। କେବଳ ପାଠ ପଢ଼ିଥିବା ଲୋକମାନେ, ଯେଉଁମାନେ ମେଡ଼ିସିନ୍ ବିଷୟରେ ପାଠ ପଢ଼ିଥାନ୍ତି, ସେମାନଙ୍କର ସମ୍ୟକ ଧାରଣା ରହୁଛି। ଏବଂ ଗାଁ ଗଣ୍ଡାରେ ଯେଉଁମାନେ ଆମର ରହୁଛନ୍ତି, ମାଆ ମାନେ, ମାଉସୀମାନେ, ଯେଉଁମାନେ ଏ ବିଷୟରେ ଜାଣନ୍ତି ନାହିଁ, ଯେଉଁମାନେ ଆମର ଶ୍ରମିକମାନେ, ଯେଉଁମାନେ ବିଲରେ କାମ କରୁଛନ୍ତି କିମ୍ବା ବିଭିନ୍ନ କାମ କରୁଛନ୍ତି, ସେମାନେ ମେଡ଼ିସିନ୍ ବିଷୟରେ ଜାଣିନଥାନ୍ତି। ତେଣୁ କରିକି ମେଡ଼ିସିନ୍ ବିଷୟରେ ପୂର୍ଣ୍ଣ ମାତ୍ରାରେ ଜ୍ଞାନ ଆହରଣ କରିବା ନିହାତି ଆବଶ୍ୟକ। ତ ଆସନ୍ତୁ ଜାଣିବା, ଆମେ ମେଡ଼ିସିନ୍କୁ କେମିତି ଭାବରେ ବ୍ୟବହାର କରିବା ଏବଂ କେତେ ମାତ୍ରାରେ ନେବା, କେଉଁ ମେଡ଼ିସିନ୍କୁ ୟୁଜ୍ କରିବା, କେଉଁ ମେଡ଼ିସିନ୍କୁ ୟୁଜ୍ କରିବା ନାହିଁ, କେଉଁ ପ୍ରକାର ତା'ର କଲର୍ ହେବା ଆବଶ୍ୟକ, ଯାହାଫଳରେ ଆମେ ମେଡ଼ିସିନ୍କୁ ଠିକ୍ ଅଛି ବୋଲି କିଛି ତ କିଛି ଧାରଣା ରହିବ ଆମମାନଙ୍କ ମନରେ। ତେଣୁ ଆପଣମାନଙ୍କୁ ବୁଝେଇବା ପାଇଁ ମୁଁ ଏଠାରେ ଗୋଟିଏ ସିରପ୍ ନେଇଛି, ଭିଟାମିନ୍ ସିରପ୍ ନେଇଛି। ଏଇଟା କୌଣସି ବ୍ରାଣ୍ଡକୁ ଆମର ପ୍ରଚାର କରାଯାଉନି, ଏଇଟା କେବଳ ଏକ୍ଜାମ୍ପଲ୍ ପାଇଁ ରଖାହେଇଛି ବୁଝେଇବା ପାଇଁ। ଆସନ୍ତୁ ଦେଖିବା। ଦେଖନ୍ତୁ, ଏଇ ବଟଲ୍ଟିରେ 200 ଏମ୍ଏଲ୍ର ସିରପ୍ ରହିଛି। ଏଥିରେ ଫଲିକ୍ ଏସିଡ଼୍ ଅଛି, ଆଇରନ୍ ଅଛି ଏବଂ ଭିଟାମିନ୍ ବି12 ଅଛି। ଯାହାକି ଏ ବଟଲ୍ର ଚାରିପାଖରେ ବିଭିନ୍ନ ପ୍ରକାର କଥା ଲେଖା ହେଇଥାଏ, ଯେମିତିକି ତା'ର ଏକ୍ସପାୟରି ଡେଟ୍ କେବେ, ମ୍ୟାନୁଫ୍ୟାକ୍ଚରିଂ ଡେଟ୍ କେବେ ଏବଂ ମ୍ୟାନୁଫ୍ୟାକ୍ଚର୍ଡ଼ ବାଏ ମାନେ ମ୍ୟାନୁଫ୍ୟାକ୍ଚର୍ଡ଼ କିଏ କରିଛନ୍ତି, ଇତ୍ୟାଦି ଇତ୍ୟାଦି ଅଛି। ଆସନ୍ତୁ ତ ଦେଖିବା। ତଳେ ଲେଖା ହେଇଛି ମ୍ୟାନୁଫ୍ୟାକ୍ଚରିଂ ଡେଟ୍, ଏକ୍ସପାୟରି ଡେଟ୍ ଏବଂ ମ୍ୟାନୁଫ୍ୟାକ୍ଚର୍ଡ଼ ଏବଂ ଏକ୍ସପାୟରି ଇଏକ୍ସପି ମାନେ ତା'ର ଏକ୍ସପାୟରି ଡେଟ୍ କେବେ ତାହା ଲେଖା ହେଇଛି ବଟଲ୍ ତଳେ। ଏବେ ଆସନ୍ତୁ ଦେଖିବା ଆଉ କ'ଣ ଲେଖା ହେଇଛି ଏଇ ବଟଲ୍ରେ। ବଟଲ୍ର ସବୁବେଳେ ଏକ୍ସପାୟରି ଡେଟ୍ ଚେକ୍ କରିବା ନିହାତି ଆବଶ୍ୟକ। ଏକ୍ସପାୟରି ଡେଟ୍ ପରେ ମେଡ଼ିସିନ୍କୁ ଖାଇବା ଉଚିତ ନୁହେଁ। ଏବଂ ତା'ର ରେଟ୍ କେତେ ବା ପ୍ରାଇସ୍ କେତେ ବା ତା'ର ଦର କେତେ, କେତେ ଦାମ୍ ଅଛି, ବଟଲ୍ ତଳେ ମେନସନ୍ ଅଛି। ଆସନ୍ତୁ ଭଲ ଭାବରେ ଦେଖିବା ତାକୁ। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଦେଖିବା ଆସନ୍ତୁ, ମେଡ଼ିସିନ୍ର କମ୍ପୋଜିସନ୍, ଯେଉଁଠିକି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଏଥିରେ ଇଚ୍ 15 ml, 15 ଏମ୍ଏଲ୍ରେ କ'ଣ କ'ଣ ଅଛି ଏଥିରେ ତା'ର ବର୍ଣ୍ଣନା କରାଯାଇଛି। ଯେମିତିକି ferric ammonium citrate IP dot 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 160 mg ବା 160 mg। M G କହିଲେ ମିଲିଗ୍ରାମକୁ ବୁଝାଏ। ଇକୁଭେଲେଣ୍ଟ ଟୁ ଏଲିମେଣ୍ଟାଲ ଆଇରନ୍ 32.8 mg। ଇକୁଭେଲେଣ୍ଟ ମାନେ ଫେରିକ୍ ଆମୋନିୟମ୍ ସାଇଟ୍ରେଟ୍ ସମାନ ଏଲିମେଣ୍ଟାଲ ଆଇରନ୍, ମାନେ ଆଇରନ୍ ସହିତ ସମାନ। ତାପରେ ଅଛି ସାୟନୋକୋବାଲାମିନ୍ ଓ ଫଲିକ୍ ଏସିଡ୍। ତାପରେ ଲେଖା ହେଇଛି store at temperature not exceeding 30 degree Celsius O protect from light and moisture। ତା ମାନେ ହେଉଛି ଏ ମେଡ଼ିସିନ୍କୁ ଆମେ 30 ଡିଗ୍ରୀରୁ ଉପରକୁ ରଖିବା ନାହିଁ ଏବଂ ଲାଇଟ୍ରେ ଦେଖିବୁ ନାହିଁ ଏବଂ ସନ୍ତସନ୍ତିଆ ଜାଗାରେ, ଯେଉଁଠି ଓଦାଳିଆ ଜାଗା, ସେଇଠି ଆମେ ଏ ମେଡ଼ିସିନ୍କୁ ରଖିବୁ ନାହିଁ। ତାପରେ ଲେଖା ହେଇଛି shake well before use। ଏଇଟି ଏ ମେଡ଼ିସିନ୍ଟିକୁ ଖାଇବା ଆଗରୁ ତାକୁ ଭଲସେ ହଲେଇବା ଦରକାର ଏବଂ ସେ ସେକ୍ କରିବା ଦରକାର ବା ହଲେଇବା ଦରକାର। For therapeutic use only। ତା ମାନେ ହେଉଛି କେବଳ ଶରୀର ଖରାପ ହେଲେ ଏ ମେଡ଼ିସିନ୍କୁ ଖାଇବା ଉଚିତ। ବାଏ ଇନକେମି ମାନେ ମ୍ୟାନୁଫ୍ୟାକ୍ଚରର ନାଁ ଲେଖା ହୋଇଛି ଏଥିରେ। ବଟଲ୍ରେ ଗୋଟେ ଇଣ୍ଡିକେସନ୍ ଅଛି। ଇଣ୍ଡିକେସନ୍ ମାନେ କୌଣସି ହିଣ୍ଟସ୍ ଦେଇଛି। ହିଣ୍ଟସ୍ ମାନେ କ'ଣ ଗୋଟେ ଲେଖିଛି ସେ। ଆଇରନ୍ ଡେଫିସିଏନ୍ସି ଆକୁ ୟୁଜ୍ କରିହେବ, ଅତ୍ୟଧିକ ବ୍ଲିଡ଼ିଂ ମାନେ ରକ୍ତସ୍ରାବ ହେବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।